ନମସ୍କାର, ମୁଁ କାର୍ତ୍ତିକ ପାତ୍ର। ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କୁ କେତୋଟି ସୁବିଚାର ବିଷୟରେ କହିବା ପାଇଁ ଚାହେଁ। ସଫଳତା ପାଇବାକୁ ହେଲେ ବିଫଳତାକୁ ଆପଣେଇ ନେବାକୁ ପଡ଼ିଥାଏ। ତେବେ ଆମେମାନେ ସଫଳତାର ଶୀର୍ଷ ସ୍ଥାନରେ ଯାଇ ପହଞ୍ଚି ପାରିବା। ସମୟ ସହ ଆମକୁ ବଦଳିବାକୁ ପଡ଼ିଥାଏ। ପ୍ରତ୍ୟେକ ପରିସ୍ଥିତିକୁ ଦୋଷ ଦେବା ଉଚିତ ନୁହେଁ। ପ୍ରତ୍ୟେକ ପରିସ୍ଥିତି ସହ ଆମକୁ ଚାଲିବା ଉଚିତ। ଯେମିତିକି ମାଟି ଥିଲେ ଘାସ କହଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ତାହାକୁ ମତାନ୍ତର ବୋଲି ନ ଭାବି ଉତ୍ତମ ବୁଝାମଣା କରି ମିଳିମିଶି ଚଳିଲେ ତାହାକୁ ସଂସ୍କାର ବୋଲି କୁହାଯାଏ। ତେଣୁ ଜୀବନରେ ଶାନ୍ତିରେ ରହିବାକୁ ଚେଷ୍ଟା କରିବା ଉଚିତ, ଯାହା ନିଜକୁ ବହୁତ ମଜବୁତ କରିଥାଏ। କାହିଁକି ନା ଲୁହା ଥଣ୍ଡା ଅବସ୍ଥାରେ ବହୁତ ମଜବୁତ ଥାଏ, ଯେମିତି ଗରମ ଅବସ୍ଥାରେ ତାକୁ ଯେପରି ଚାହିଁବେ ସେପରି ଆକାର ଦେଇପାରିବେ। ମଣିଷ ଘର ବଦଳିଥାଏ, ବସ୍ତ୍ର ବଦଳିଥାଏ, ସମ୍ପର୍କ ବଦଳିଥାଏ, ହେଲେ ତାର ଦୁଃଖ କେବେ ସରିନଥାଏ। କାହିଁକି ନା ମଣିଷର ସ୍ୱଭାବ କେବେ ବଦଳି ନଥାଏ। ତେଣୁ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ କର୍ମ, ସତ୍ ମାର୍ଗରେ ଚାଲିଥାଏ, ତାର ଅନେକ ବାଧାବିଘ୍ନ ଆସିଥାଏ, ତଥାପି ତାର ଡଙ୍ଗା କେବେ ବୁଡ଼ି ନଥାଏ। ତେଣୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଚାହେଁ ଯେ ପ୍ରତ୍ୟେକ ପରିସ୍ଥିତିରେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହ ତାକୁ ମୁକାବିଲା କରିବା ଉଚିତ ଏବଂ ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନିଜର ସଂସ୍କାରକୁ ସଜାଡ଼ିବା ବହୁତ ଭଲ। କାହିଁକି ନା ମଣିଷର ବୟସ ଅନୁସାରେ ନିଜର ସୁନ୍ଦରତା ଚାଲି ଯାଇଥାଏ, ହେଲେ ତାର ସଂସ୍କାର ମରିବା ପର୍ଯ୍ୟନ୍ତ ରହିଯାଇଥାଏ। ତେଣୁ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।